ଜନଜାତିଙ୍କ ସୁରକ୍ଷା ଓ ଅଧିକାର ଦାବି ନେଇ ଜନଜାତି ସୁରକ୍ଷା ମଞ୍ଚ ସମ୍ବଲପୁର ଶାଖା ତରଫରୁ ଆଜି କୁଚିଣ୍ଡାଠାରେ ବିରାଟ ଆଦିବାସୀ ରାଲି ଓ ସମାବେଶ କୁଚିଣ୍ଡା ଆଦିବାସୀ ଭବନ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଆଦିବାସୀ ନେତା ତଥା କୁଚିଣ୍ଡା ଓ ଲଇକେରାର ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀଙ୍କ ନେତୃତ୍ୱରେ ଆଜି ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରୁ ଆସିଥିବା ଶହ ଶହ ଆଦିବାସୀ, ମୁଖ୍ୟତଃ ବିଧର୍ମୀ ଆଦିବାସୀଙ୍କୁ ଆଦିବାସୀ ତାଲିକାରୁ ବାଦ ଦେବା, ଆଦିବାସୀ ଅଞ୍ଚଳରେ ପେଶା ଆଇନକୁ ଲାଗୁ କରିବା, ଆଦିବାସୀ ଅଞ୍ଚଳରେ ଜଳ, ଜଙ୍ଗଲ ଓ ଜମି ଉପରେ ଗାଁକୁ ଅଧିକାର ଦେବା, ଆଦିବାସୀଙ୍କୁ ବେସରକାରୀ ଶିଳ୍ପ ସଂସ୍ଥାରେ ସ୍ଥାନ ସଂରକ୍ଷଣ ଦେବା ଆଦି ପାଞ୍ଚ ଦଫା ଦାବିରେ କୁଚିଣ୍ଡା ସହର ପରିକ୍ରମା କରିଥିଲେ ଏବଂ ସାଧାରଣ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଧର୍ମାନ୍ତରିତ ହେଇଯାଉଛନ୍, ଧର୍ମାନ୍ତରିତ ହେଇଗଲା ପରେ ସେମାନେ ସଂଖ୍ୟାଲଘୁ ହେଇଯାଉଛନ୍, ସେମାନେ ସଂଖ୍ୟାଲଘୁରୁ ସୁବିଧା ପାଉଛନ୍ ଏବଂ ଆଦିବାସୀ ତାଲିକାରୁ ବଞ୍ଚିତ ହେବାର କଥା। କିନ୍ତୁ ଆଜି କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ଏଟାକେ କାର୍ଯ୍ୟକାରୀ ନାଇଁ କରାହେବା, ଯାହାର ଫଳରେ ପ୍ରକୃତ ଯେଉଁ ଆଦିବାସୀ ଏବଂ ଅଧିବାସୀ ସେମାନଙ୍କର ସୁରକ୍ଷାରେ ଅନେକ ବାଧାପ୍ରାପ୍ତ ହେଉଛି ଏବଂ ଦେଶ ଲାଗି ବି ସୁରକ୍ଷାରେ ବିପଦ ଆସୁଛି। ତେଣୁ ଧର୍ମାନ୍ତରିତ ଆଦିବାସୀମାନଙ୍କୁ ଆଦିବାସୀ ତାଲିକାରୁ ବାଦ ଦିଆଯିବ ଏବଂ କୁଚିଣ୍ଡା ଉପଖଣ୍ଡ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ପର୍ଯ୍ୟନ୍ତ ଏ ଜାଗାରେ ପେଶା ଆଇନ କାର୍ଯ୍ୟକାରୀ ହେବାର କଥା ଏବଂ ଓଡ଼ିଶା ରାଜ୍ୟର ଆହୁରି ବିଭିନ୍ନ ଯେନ୍ ଆଦିବାସୀ ଅଞ୍ଚଳ ଅଛି, ବିଶେଷ କରି ଝାରସୁଗୁଡ଼ା ସମ୍ବଲପୁର ଜିଲ୍ଲାର ଜୁଜୁମୁରା ଅଞ୍ଚଳ, ଏଇଟା ଗୋଟେ ITD ଅଞ୍ଚଳ ହେବା କଥା ଏବଂ ସମ୍ପୂର୍ଣ୍ଣ ପେଶା ଆଇନ କାର୍ଯ୍ୟକାରୀ କରିକିରି ଗ୍ରାମସଭାକେ ଅଧିକ ଶକ୍ତିଶାଳୀ କରିବାର କଥା, ଯାହାଫଳରେ ଗାଁର ଜଳ ଜମି ଜଙ୍ଗଲର ସମ୍ପୂର୍ଣ୍ଣ ଅଧିକାର ଗାଁ ଲୋକ ପାଇବେ, ବିକାଶ ଲାଗି ସେମାନେ ଯାହା ଚାହିଁବେ ସେଟା କରିପାରିବେ। ଏ ଆଇନ କାର୍ଯ୍ୟକାରୀ ହେବା କଥା ବହୁତ ଦିନ ହେଲା, ପେଶା ଆଇନ ଆଜିକେ 25 ବର୍ଷ ହେଲାଣି କିନ୍ତୁ ପୂର୍ଣ୍ଣାଙ୍ଗ ପେଶା ଆଇନ କାର୍ଯ୍ୟକାରୀ ନାହିଁ ହୋଇପାରେ। ପେଶା ଆଇନ କାର୍ଯ୍ୟକାରୀ ହେଲେ ଏ ଅଞ୍ଚଳର ଲୋକ ବହୁତ ରକମ ସୁବିଧା ପାଇପାରିବେ ଏବଂ ନିଯୁକ୍ତି କ୍ଷେତ୍ରରେ ଆଜି ଠିକା ନିଯୁକ୍ତି କରିକିରି ଠିକା ନିଯୁକ୍ତିରେ ରିଜର୍ଭେସନ୍ ନାହିଁ ବୋଲିକିରି ବହୁତ ଆଦିବାସୀମାନଙ୍କୁ ବଞ୍ଚିତ କରାହେଉଛି ଏବଂ ଖଣି ଖଦାନ ବେସରକାରୀ ଅନୁଷ୍ଠାନ ସେ ଜାଗାରେ ରିଜର୍ଭେସନ୍ ନାହିଁ ରହିବା, ଏଥିରେ ରିଜର୍ଭେସନ୍ ରଖାଯିବ। ଏ ହିସାବରେ ଆଦିବାସୀ ଭାଇ ଭଉଣୀମାନଙ୍କର ଧନ ମାନେ ସୁରକ୍ଷାର ବ୍ୟବସ୍ଥା କରାହେଇପାରିବା ଏବଂ ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅଧିକ ଅର୍ଥ ଦେଇକରି ତାଙ୍କ ବିକାଶ କରାବା ଲାଗି ଆମର ଦାବି ରହିଛି। ମାନେ ବଡ଼ କଥା ଏଇଟା ଯେ ଆଜି ଆମର ପ୍ରତ୍ୟେକ
आदिवासी समाज इते जाति धर्म निर्विशेष रे समस्ता में एकत्रित करे आईजी गुटे के रैली रे जे भाग ना एटा मते बहुत खुशी लागु छे एटा केबे भी गुटे काम के नि होय थे बहुत धन्यवाद खेती लागि हमर आय पुनरावृत्ति करिया पई हमर महागुरी तरफ रु बा ई अंक जिला तरफ रु समस्त को मय हार्दिक अभिनंदन जणो छे आ भविष्य रे इटा भनिभूत को जनता के हमर जनजाति अधिकार के हमें सहयोग कर पाना एवं हमर अधिकार के निश्चित रूप से हमें आनी पाना से की समस्या प्रिपरेशन जे चली छे प्रिपरेशन रे आमे माने बहुत खुशी हतु आउ हमर जन दाबी हो छे दाबी भितरे त जिने हमर प्रमाणीकरण एवं जेन पैसा आई एवं हमर जन कॉन्ट्रैक्चुअल नियुक्ति रे हमर जन संरक्षण आदिवासी अधिष्ठित अंचल रे संपूर्ण अंचल रे जनजाति संख्या अनुपात रे पंचायत ओ पौराञ्चल रे स्थान संरक्षण जेंटा की आज सरकार